ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ପାଠ କରିନି ବୋଲି ମାମୁନ କେଉଁଠି ଲୁଚିଛି, ମୁଁ ତାକୁ ପାଉନି, ଘର ସାରା ଖୋଜି ସାରିଲେଣି, କେଉଁଠି ଲୁଚିଛୁ? ଦେଖ କେଉଁଠି ଲୁଚିଛି ଗୋଟେ ପିଲା, ମୁଁ କେତେ ବେଳଠୁ ଖୋଜୁଛି, ହେ ଭଗବାନ, ତୁ କାଇଁ ଝୁଡ଼ି ବାସ୍କେଟ୍ରେ ପଶୁଛୁ? କ'ଣ ଏଇଟା, କ'ଣ ପାଇଁ ଦାନ୍ତ ଦେଖୁଛୁ? ପାଠ ନକରି ଦାନ୍ତ ପାଠଟା କିଏ କରିବ? କଣ ପାଇଁ ଖାଲି ବୁଲିବୁ? ମୂର୍ଖ ହବୁ, ସନ୍ଧ୍ୟା ପରେ ଦେଖିବି, ମୂର୍ଖ ହବୁ ତ? ବାପା ସେଟା ଅଫିସ ପରେ ସେଟା ଲେଖିବି।